ନମସ୍କାର। ଆଜି ଅକ୍ଟୋବର 14 ତାରିଖ ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ ଏକ ପୁଣ୍ୟ ଦିବସ। କାହିଁକି ନା ଆଜିକାର ଦିନରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ମାନନୀୟ ଦତ୍ତପନ୍ତ ଠେଙ୍ଗଡ଼ିଜୀଙ୍କର ଆଜି ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଭାରତୀୟ ମଜଦୁର ସଂଘ ଆଜିକାର ଦିନଟିକୁ ସମରସତା ଦିବସ ଭାବରେ ସମଗ୍ର ଦେଶରେ ପାଳନ କରୁଛି। ତା କାରଣ ହେଉଛି, ଯେତେବେଳେ 1955 ମସିହା ଜୁଲାଇ 23 ତାରିଖ ଭାରତୀୟ ମଜଦୁର ସଂଘକୁ ମାନନୀୟ ଠେଙ୍ଗଡ଼ିଜୀ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେତେବେଳେ ତାଙ୍କ ଭିତରେ ଯୋଉ ଚିନ୍ତାଧାରା ଥିଲା ଏ ଗରିବ ଅସହାୟ ଶ୍ରମିକ ମାନଙ୍କ ପାଇଁ ଏବଂ ସେ ଶ୍ରମିକ ମାନଙ୍କୁ କେବଳ ନିଜର ସମସ୍ୟା ପାଇଁ ନୁହଁ, ରାଷ୍ଟ୍ର ପାଇଁ ଏବଂ ନିଜର ସମାଜ ପାଇଁ ମଧ୍ୟ ଶ୍ରମିକ ମାନେ କୋଉଭଳି ଭାବରେ ସମସ୍ତେ ସେ ଦିଗରେ କାମ କରିବେ, ସେଥିପାଇଁ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେତେବେଳେ ଆମେ ଶ୍ରମିକ ସମାଜ ପାଇଁ କାମ କରୁଛୁ, ସେଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟ କୌଣସି ପ୍ରକାର ଏଠି କୌଣସି ପ୍ରକାର, ଆମେ ସମସ୍ତେ ଗୋଟିଏ ପରିବାରର। ଜାତି ଧର୍ମ ସାଙ୍ଗରେ ଏଠି କୌଣସି ସମ୍ପର୍କ ନାହିଁ। ଆଜି ଆମେ ମାନେ ସମସ୍ତେ ଶ୍ରମିକ ସଂଗଠନ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, ମାନନୀୟ ଠେଙ୍ଗଡ଼ିଜୀ ଯେତେବେଳେ ସଂଗଠନ ଆରମ୍ଭ କରିଥିଲେ, ସେ ବମ୍ବେରେ ପ୍ରଥମ ଗୋଟେ ସଫେଇ କର୍ମଚାରୀ ମାନଙ୍କର ସଂଗଠନ ପ୍ରଥମ ଆରମ୍ଭ କରିଥିଲେ। ଏବଂ ସେ ଦୃଷ୍ଟିରୁ ମାନନୀୟ ଠେଙ୍ଗଡ଼ିଜୀ ଜଣେ ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଯାଇକି ସାଧାରଣ ଜଣେ ସଫେଇ କର୍ମଚାରୀ ତାଙ୍କ ଘରେ ବସି, ତାଙ୍କ ସହିତ ଭୋଜନ କରି ଏବଂ ସେ ଦିଗରେ ତାଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟା ଦିଗରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ପ୍ରଥମ ସଫେଇ କର୍ମଚାରୀ ମାନଙ୍କ ପାଇଁ ଏକ ବଡ ସଂଗଠନ ଆରମ୍ଭ କରିଥିଲେ। ସେଥିପାଇଁ ସେ କହିଯାଇଛନ୍ତି ଯେ ଆମେ ଯେହେତୁ ଶ୍ରମିକ ସଂଗଠନ କରୁଛୁ, ଆମ ମାନଙ୍କର କାମ ହଉଛି ଶ୍ରମିକ ସମାଜରେ ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଏଥିରେ ସାମିଲ ହେଇପାରିବେ ଏବଂ ଆମେ ସମସ୍ତେ ଗୋଟେ ପରିବାରରେ ଭାବରେ ଆମେ ସମସ୍ତେ କାମ କରିବା। ଏଠି କାହାକୁ ବାଛ ବିଚାର କରିବାର ଦିଗରେ ଆମେ ସମସ୍ତେ କାମ କରିବା ଉଚିତ ନୁହଁ।